ରିମ୍ଝିମ୍ ଆଦର୍ଶ ଆଉ ନନ୍ଦିନୀର ଫଟୋ ଆଦର୍ଶକୁ ଦେଖାଉଥିବା ବେଳେ ଆଦର୍ଶ ଅଟକାଇ କହିବେ, ମୁଁ ଏ ଫଟୋ ଦେଖିସାରିଛି। ତାପରେ ରିମ୍ଝିମ୍ ମାୟାକୁ ଫଟୋ ଦେବେ। ତାପରେ ପଲ୍ଲବୀ କହିବେ, ସେ ଫଟୋରେ ଥିବା ଡେଟ୍କୁ ଦେଖନ୍ତୁ ମାମା, ବେଶୀ ଦିନ ତଳର ଫଟୋ ନୁହେଁ, ଏବେକାର, ଯେତେବେଳେ ମୁଁ ଯାଇ ମୁନମୁନ ଘରେ ରହୁଥିଲି ସେହି ସମୟର। ତାପରେ ମାୟା କହିବେ, ଏସବୁ କ'ଣ ପଲ୍ଲବୀ, ଯାହା କହିବା କଥା ସିଧା ସିଧା କହ। ତାପରେ ପଲ୍ଲବୀ କହିବେ, ଯାହା କହିବା କଥା ଏବେ ଆପଣଙ୍କୁ ନନ୍ଦିନୀ କହିବ ମାମା। ତାପରେ ନନ୍ଦିନୀଙ୍କୁ କହିବେ, ନନ୍ଦିନୀ ବର୍ଣ୍ଣନା କର। ତାପରେ ନନ୍ଦିନୀ କହିବେ, ଆଣ୍ଟି ମୁଁ ଏ ବିଷୟରେ କିଛି ବି ଜାଣିନି, ମୁଁ ତ ଏ ଫଟୋ ଦେଖି ନିଜେ ଆଶ୍ଚର୍ଯ୍ୟ ହେଉଛି। ପୁଣି କହିବେ, ମୋତେ ତ ଲାଗୁଛି କେହି ଜଣେ ଜାଣିଶୁଣି ଏସବୁ କରୁଛି ମୋତେ ଫସେଇବା ପାଇଁ। ତାପରେ ପଲ୍ଲବୀ କହିବେ, ତମେ ଆଉ ଆଦର୍ଶ ଦୁଇ ଜଣ କଲେଜ ବେଳେ ବହୁତ ଭଲ ସାଙ୍ଗ ଥିଲ, ଆଉ ସେତେବେଳେ ତମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଘନିଷ୍ଠ ଥିଲା। ତାପରେ ରିମ୍ଝିମ୍ ମନେ ମନେ କହିବେ, ସେଦିନ ସିନା ଝିଅ ବଡ଼ ମାଆଙ୍କୁ ହାତ କରି କ'ଣ ଜିତିଯାଇଛି ବୋଲି ଭାବୁଥିଲା, କିନ୍ତୁ ଆଜି କେମିତି ବଡ଼ ମାଆଙ୍କ ପାଖରୁ ଖସିବ ସେ କଥା ମୁଁ ବି ଦେଖିବି। ତାପରେ ପଲ୍ଲବୀ କହିବେ, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି ତମେ ଆଦର୍ଶକୁ ପାଗେଲି ଭଳି ଭଲ ପାଉଥିଲ, କ'ଣ ଏକଥା ବି କିଏ ଜାଣିଶୁଣି କରୁଥିଲା ତମକୁ ଫସେଇବା ପାଇଁ? ତାପରେ ମାୟା କହିବେ, ତୁ ଏସବୁ କ'ଣ କହୁଛୁ ପଲ୍ଲବୀ, ତା ମାନେ ନନ୍ଦିନୀ ଆଦର୍ଶକୁ ସେବେଠୁ ଜାଣିଛି। ତାପରେ ଆନନ୍ଦ କହିବେ, କ'ଣ ନନ୍ଦିନୀ, ପଲ୍ଲବୀ ଯାହା କହୁଛି ଏସବୁ ସତ ନା? ତାପରେ ଆଦର୍ଶ କହିବେ, ବାବା ପ୍ରକୃତ ଘଟଣାକୁ ଆପଣଙ୍କୁ ମୁଁ କହୁଛି, ପଲ୍ଲବୀ ଯାହା କହୁଛନ୍ତି ଏକଥା ସତ ଯେ ନନ୍ଦିନୀ ଆଉ ମୁଁ କଲେଜ ସମୟରେ ବହୁତ ଭଲ ସାଙ୍ଗ ଥିଲୁ। And I am sorry, Nandini ଏଠିକି ଆସିବା ପରଠୁ ମୁଁ ଏକଥା କାହାକୁ କହିନଥିଲି, ଆଉ ମୁଁ ଏ କଥା ଜାଣିଶୁଣି କହିନଥିଲି, କାରଣ ସେତେବେଳେ ପଲ୍ଲବୀଙ୍କ ମାନସିକ ଅବସ୍ଥା ବହୁତ ଖରାପ ଥିଲା, ଆଉ ମୁଁ ଚାହୁଁନଥିଲି କି ପଲ୍ଲବୀ ଏକଥା ଜାଣନ୍ତୁ ଆଉ ତାଙ୍କ ଜୀବନରେ ଆଉ ଗୋଟେ ଶଖ୍ସ ପାଆନ୍ତୁ। ତାପରେ ବିନୋଦ କହିବେ, ତା ମାନେ କଥା ଏତେ ବାଟକୁ ଆଗେଇ ଗଲାଣି, ଆମେ ସମସ୍ତେ କିଛି ବି ଜାଣିନୁ। ତାପରେ ପଲ୍ଲବୀ କହିବେ, ଏକଥା ମୁଁ ବି ଜାଣିନଥିଲି ଦାଦା, କିନ୍ତୁ ଯେଉଁଦିନ NGOରେ ଇନାଗୁରେସନ୍ ହେଲା ସେଇଦିନ ଗୋଟେ ଅଜଣା ସ୍ତ୍ରୀ ଲୋକ ଆସି ଫଟୋ ଧରେଇ ଗଲା, ଆଉ ଆଲୁ ଖୁଲୁ ଖୁଲୁ ମହାଦେବ ବାହାରିଲା ଭଳିଆ ଧୀରେ ଧୀରେ ମ୍ୟାଡ଼ାମଙ୍କ ସବୁ କଥା ଜଣାପଡ଼ିଗଲା। ମୋ ଛଡ଼ା ଏସବୁ କଥା ସାନମା ଆଉ ଅପା ବି ଜାଣିଥିଲେ। ତାପରେ ମାୟା କହିବେ, କିନ୍ତୁ ତୁ ଏ କଥା ମୋତେ କାହିଁ କହିଲୁନି ପଲ୍ଲବୀ? ମୁଁ ଯଦି ଏକଥା ପ୍ରଥମରୁ ଜାଣିଥାନ୍ତି ତାହେଲେ ଏ କଥାଟା ଏତେ ବାଟ ଯାଇନଥାନ୍ତା। ତାପରେ ପଲ୍ଲବୀ କହିବେ, ମାମା ଏକ୍ସାଇଟଲି ବିନା ପ୍ରମାଣରେ ମୁଁ ଏକଥା କାହାକୁ କହିବାକୁ ଚାହୁଁନଥିଲି। ତ ଦର୍ଶକ ବନ୍ଧୁ, ଏବେ କ'ଣ ସମସ୍ତେ ଜାଣିଯିବେ କି ନନ୍ଦିନୀର ସବୁ ସତ କଥା? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।